ये ହେଉଛି मनोहरपुर गाँ निकटରେ ଥିବା ଗୋଟିଏ ଛୋଟ ଜଙ୍ଗଲ। ଏହି ଜଙ୍ଗଲଟି ହେଉଛି ବିଭିନ୍ନ ପକ୍ଷୀମାନଙ୍କର ବାସସ୍ଥାନ। ଦିନେ ମିକି ଚଢ଼େଇ ତା ଝିଅ ଲିମା ଚଢ଼େଇ ଘରେ ବସିଥାନ୍ତି। ଲିମା ଚଢ଼େଇ କହିଲା, ମାମା, ମୋ ସାଙ୍ଗ ଟିନାର ମାମା ତାକୁ ସବୁବେଳେ ପାର୍କ ବୁଲେଇବାକୁ ନେଉଛନ୍ତି। ତମେ ମୋତେ କାହିଁ କୁଆଡ଼େ ବୁଲେଇବାକୁ ନେଉନ? ଏହା ଶୁଣି ମିକି ଚଢ଼େଇ କହିଲା, ଆଲୋ ଝିଅ, ତୋର ତ ସ୍କୁଲ ଟ୍ୟୁସନ୍ ରହୁଛି, ଆଉ ମୋତେ ବି ତ ସମୟ ହେଉନି। ଏଇ ରବିବାର ଦିନ ତତେ ମୁଁ ପାର୍କ ବୁଲେଇବାକୁ ନେଇଯିବି। ଏହି ସମୟରେ ମିଠୁ ଶୁଆ ଆସି କହିଲା, ଆଲୋ ମିକି, ତତେ ଗୋଟେ କଥା କହିବାକୁ ଆସିଥିଲି। ତାପରେ ମିକି ଚଢ଼େଇ କହିଲା, କହୁନୁ କ'ଣ କହିବୁ? ତାପରେ ମିଠୁ ଶୁଆ କହିଲା, କାଲି ଜଙ୍ଗଲର ସବୁ ପକ୍ଷୀମାନେ ପାହାଡ଼ ତଳ ନଈ ପାଖରେ ବଣଭୋଜି କରିବାକୁ ସ୍ଥିର କରିଛନ୍ତି। ଜଣକା 100 ଟଙ୍କା ଆଦାୟ ହୋଇଛି। କାଲି 9ଟା ବେଳେ ମୁଁ ଆସିବି, ତୁ ରେଡ଼ି ହେଇକି ଥିବୁ, ଆମେ ମିଶିକି ଯିବା। ଏହା ଶୁଣି ଲିମା ଚଢ଼େଇ କହିଲା, ଆରେ ବାଃ, ବଢ଼ିଆ ମଜା ହବ। ଜଙ୍ଗଲର ସବୁ ସାଙ୍ଗମାନେ ମୋର ଆସିବେ। ମୋର ତ କାଲି ମଜା ହିଁ ମଜା। ପରେ ମିକି ଚଢ଼େଇ କହିଲା, ଚୁପ୍ କର ଲିମା, ତୁ ଘରେ ରହ, ତୋର ପରା ସ୍କୁଲ ଟ୍ୟୁସନ୍ ଅଛି, ବନ୍ଦ କରିକି ବୁଲିବୁ ନା କ'ଣ? ମିକି ଚଢ଼େଇ ଠାରୁ ଏପରି ଶୁଣି ଲିମା ଚଢ଼େଇର ମନ ଦୁଃଖ ହେଲା। ତାପରେ ମିଠୁ ଶୁଆ କହିଲା, ଆରେ ମିକି, ତୁ ଛୋଟ ଛୁଆଟା ଉପରେ ରାଗୁଛୁ କାହିଁକି? ଗୋଟେ ଦିନରେ ସେ କ'ଣ ପଣ୍ଡିତ ହେଇଯିବ? ସିଏ ଆମ ସହ ଯାଉ, ତାର ମାଇଣ୍ଡ ଫ୍ରେଶ୍ ହବ। ମିକି କହିଲା, ହଉ, ତୁ ଯଦି କହୁଛୁ ତାହେଲେ ସେ ଯାଉ। ତାପରେ ଲିମା ଚଢ଼େଇ ବହୁତ ଖୁସି ହେଲା। ତା ପରଦିନ ସକାଳ ହେଲା। ମିଠୁ ଶୁଆ ଆସି ମିକି ଚଢ଼େଇକୁ ଡାକିଲା, ଆଉ ସମସ୍ତେ ଡକାଡକି ହେଇଗଲେ। ସମସ୍ତେ ପଇସା ଦେଲେ, ଆଉ ରୋଷେଇ ସାମଗ୍ରୀ କିଣାକିଣି କରି ଆଣିଲେ। ରୋଷେଇର ସବୁ ଦାୟିତ୍ୱ ଥିଲା ଟୁନି ଚଢ଼େଇ ଉପରେ। ଟୁନି ଚଢ଼େଇର ସେ ଗୋଟିଏ ପୁଅ ଥିଲା, ତାର ନାଁ ମୁନା। ତାପରେ ଲିମା ଚଢ଼େଇ ଆସି ମୁନା ଓ ଅନ୍ୟ ଛୋଟ ଚଢ଼େଇମାନଙ୍କୁ କହିଲା, ଚାଲୁନ ଆମେ ସେ ନଈରେ ଟିକେ ଗାଧେଇବା। ତୋ ମାମା ତ ରୋଷେଇ କରୁଛି, ଆମକୁ ଆଉ କେହି ଦେଖିପାରିବେନି। ଏପଟେ ଟୁନି ଚଢ଼େଇକୁ ମାମା ଚଢ଼େଇ ପଚାରିଲା, ଆଲୋ ଟୁନି, ଆମର କୋଉ କୋଉ ଆଇଟମ୍ ହେଉଛି? ମୁଁ ତ ଜାଣିନି, ଲେଟ୍ରେ ଆସିଲି। ଟୁନି କହିଲା, ଏଇଟା ତ ଶ୍ରାବଣ ମାସ ଚାଲିଛି, ଆଇଁଷ ତ ହବନି, ସେଥିପାଇଁ ଭେଜ୍ ବିରିୟାନୀ ଆଉ ଛତୁ ପକୋଡ଼ା ହେଉଛି। କହିବ ଯଦି ସାଲାଡ଼ ଟିକେ କରିଦେବା। ତାପରେ ଟିକି ଚଢ଼େଇ ଆସି କହିଲା, ଆଲୋ ଜଲ୍ଦି ରୋଷେଇ କରୁନ, ଡେରି ହେଉଛି ବା। ତାପରେ ସବୁ ଚଢ଼େଇ ମିଶି ରୋଷେଇ ପାଇଁ ପରିବା କଟାକଟି ଆଉ ପାଣି ଆଣିବା କାମରେ ସାହାଯ୍ୟ କଲେ। ତାପରେ ଟୁନି ଚଢ଼େଇ କହିଲା, ଆଲୋ ଟିକି, ଟିକେ ଗଲୁ ପାଣି ଆଣିବୁ। ଟିକି ଚଢ଼େଇ ପାଣି ଆଣିବାକୁ ଯାଇ ଦେଖେ ତା ଛୋଟ ଚଢ଼େଇମାନେ ନଈ ପାଖରେ ଖେଳୁଛନ୍ତି। ତାପରେ ଟିକି ଚଢ଼େଇ କହିଲା, ପିଲାମାନେ ନଈ ଭିତରକୁ ଯିବନି, ଭିତରେ କୁମ୍ଭୀର ଅଛି। ତାପରେ ଲିମା ଚଢ଼େଇ କହିଲା, ନାଇଁ ଆଣ୍ଟି, ଆମେ ଯିବୁନି, ତୁମେ ପାଣି ନେଇକିରି ଯାଅ। ତାପରେ ଜଙ୍ଗଲର ବଡ଼ ଚଢ଼େଇମାନେ ରୋଷେଇ ଶେଷ କରି ଖାଇବାକୁ ଆସିଲେ। ଟୁନି ଚଢ଼େଇ ସମସ୍ତଙ୍କୁ ପରସି ଦେଲା, ଆଉ ସମସ୍ତେ ଖାଇଲେ। ଖାଇସାରି ସମସ୍ତେ ଖୁସିରେ ଘରକୁ ଗଲେ।